ଆସୁଛନ୍ତି ଯେ ଓଡ଼ିଶା ଜନଗଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାରର ବିକାଶମୂଳକ କାର୍ଯ୍ୟ ପ୍ରତି ଓଡ଼ିଶାର କେବଳ ଗୋଟିଏ ଦୁଇଟି ପ୍ରାନ୍ତ ନୁହେଁ, ପଶ୍ଚିମ ପ୍ରାନ୍ତଠୁ ଆରମ୍ଭ କରି ସବୁ ପ୍ରାନ୍ତର ସବୁ ବର୍ଗର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ନହେଲେ ଏଭଳି ବିପଦ ବିଜେପି ସାର୍ ଯିଏ ବ୍ୟବଧାନ ଦେଖୁଛନ୍ତି 97,000 ମାନେ 98,000 ସବୁ ପଟ୍ଟନାୟକର ଥିଲା ହାଏଷ୍ଟ 81,000 ଉର୍ଦ୍ଧ ଭୋଟ ହ୍ୟୁଜ୍ ମାର୍ଜିନ୍। ସେ ଯୋଗୁଁ ମୁଁ କହୁଛି ଯେ ଏଇଟା ପ୍ରତିଫଳନ ଯେ ସବୁ ବର୍ଗର ସବୁ ଶ୍ରେଣୀର ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଏଥିରେ ତାର ପ୍ରତିଫଳନ ହେଇଛି, ଏ ଜନମତର ପ୍ରତିଫଳିତ ହେଇଛି ନବୀନବାବୁଙ୍କ ନେତୃତ୍ୱର, ବିଜୁ ଜନତା ଦଳର ଏବଂ ତାଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ତା ପ୍ରତି ଏବଂ ବିଜେପୁର ଜନସାଧାରଣଙ୍କର ଯେଉଁ ଆସ୍ଥା ତା ପୁଣି ଥରେ ପ୍ରମାଣିତ କରିଛି ଏବଂ ବିପୁଳ ଭାବରେ ଲୋକମାନେ ସେ ସମର୍ଥନ କରି ସୂଚାଇ ଦେଇଛନ୍ତି ଯେ ଆମେ ନବୀନବାବୁଙ୍କ ନେତୃତ୍ୱରେ ବିକାଶ ସପକ୍ଷରେ ଅଛୁ। ସାର୍ ଆଶା ଥିଲା ଏତେ ଆମେ ଜାଣିଥିଲୁ ବିପୁଳ ବିଜୟ ହେବ, କିନ୍ତୁ 97,000 ଲୋକମାନେ ସେ ବିଜୟର ଯେଉଁ ସମସ୍ତ କଳନା ତାକୁ ଆହୁରି ଭୁଲ ପ୍ରମାଣିତ ଟିକେ କଲେ ଆହୁରି ବିପୁଳ ଭୋଟରେ ବିଜୟ ଜନସାଧାରଣ ବିଜେପୁର ଗାଇସିଲାଟ ଏବଂ ବରପାଲିର ଅଗଣିତ ଭାଇ ଭଉଣୀ ଯେଉଁ